ଆପଣ ମନ୍ତ୍ରୀ ହଷ୍ଟେଲ କେ ଆଇବାରଟା ଦେଖିଛନ୍? ଡେଲି ଆସନ୍ ନା ଆଜ୍ଞା, ମୋର ଘର ତ ସାମ୍ନା ଲିଙ୍କ ପାଖେ। ସେକ୍ସ ସ୍କାଣ୍ଡାଲ ଲେଖି ମନ୍ତ୍ରୀ କ୍ୟାପ୍ଟେନଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅଣ୍ଡରଗ୍ରାଉଣ୍ଡ ରୁମ୍ରେ ଅଏସ୍ କରୁଥିଲେ ମନ୍ତ୍ରୀ। କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆସିଲା ଭୟଙ୍କର ଅଭିଯୋଗ। ମହାଲିଙ୍ଗ କଲେଜର ପୂର୍ବତନ କର୍ମଚାରୀ ଖୋଲିଦେଲେ ଗୁମର। ମନ୍ତ୍ରୀ ପ୍ରଶାସନକୁ ଧରି ପେଟି କଣ୍ଟ୍ରାକ୍ଟରରୁ ଜମି ମାଫିଆ ଦିବ୍ୟଙ୍କ ଗୋବିନ୍ଦ। ମହାଲିଙ୍ଗ କଲେଜ ଯୌନ କେଳେଙ୍କାରୀକୁ ନେଇ ଗୋଟିଏ ପରେ ଗୋଟିଏ ସାଂଘାତିକ ଅଭିଯୋଗ, ପୁଣି କ୍ୟାପ୍ଟେନଙ୍କ ସେକ୍ସ ସ୍କାଣ୍ଡାଲରେ ସମ୍ପୃକ୍ତି ନେଇ ଅଭିଯୋଗ। ମହାଲିଙ୍ଗ କଲେଜର ଜଣେ ପୂର୍ବତନ କର୍ମଚାରୀ ଅଭିଯୋଗ ଆଣିଛନ୍ତି, ମନ୍ତ୍ରୀ ସବୁଦିନ ଆସନ୍ତି, ବିନା ବଡିଗାର୍ଡରେ ସ୍କ୍ରୋପିଓରେ ଆସୁଥିଲେ, ରାତି 9ଟାରେ ଆସୁଥିଲେ, କଲେଜରେ ସେକ୍ସ ରାକେଟ୍ ଚାଲିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଗୋବିନ୍ଦ ସାହୁଙ୍କୁ ଏଭଳି କାମ ନ କରିବା ପାଇଁ ସେ କହିଥିବା କହିଲେ। ସବୁ ଜାଣିବା ପରେ ତାଙ୍କୁ ମିଛ କେସ୍ରେ ଫସାଇ ଗୋବିନ୍ଦ ଜେଲ୍ ପଠାଇ ଦେଇଥିବାର ଅଭିଯୋଗ ଆଣିଛନ୍ତି ଏହି ପୂର୍ବତନ କର୍ମଚାରୀ। ମୁଁ ଆଜି କି ସାର୍ ତାକେ ମୁଇଁ ତାକେ କହିଥିଲି ଦିବ୍ୟଶଙ୍କର କାରୁ ଗୋବିନ୍ଦ ସାହୁକେ ଯେ ଏନ୍ତା କାମ ନି କର ତମେ। ଆପଣ କାଣା କରୁଥିଲେ ସେନେ ଆପଣ ଜାଣିଥିଲେ? ସାର୍ ମୁଇଁ ତ ଆଗରୁ ଜାଣିଥିଲି ସାର୍, ମୋର ଘର ସାମ୍ନା ଲିଙ୍କ ପାଖ ଅଛି। କାଣା କରୁଥିଲେ ସେମାନେ? ସାର୍ ସେମାନେ ସାର୍ ସବୁ ସେକ୍ସ ରେକର୍ଡ଼ କରୁଥିଲେ। ତାପରେ କହିଲେ ଯେ ସାର୍ ମୋତେ କେସ୍ କରିଦେଲା। ସାର୍ କିଏ କେସ୍ କରିଦେଲା? ଗୋବିନ୍ଦ ସାହୁ। କାଁ ବୋଲି କରି କହିଲା କି ସେ? କହି ମୁଇଁ କହିଲି ସାର୍ ଯେ ଏନ୍ତା ତମେ ଦୁର୍ନୀତି ନି କର, ଆମର ଡୁକିଲ ଟୁକିଲ ତମର ବି ଝିଅ ବୋଲିକରି ସାର୍ କହିଥିଲି ମୁଇଁ ତାକୁ। ସେପଟେ ମନ୍ତ୍ରୀ ପ୍ରଶାସନକୁ ଧରି ପେଟି କଣ୍ଟ୍ରାକ୍ଟରରୁ ଜମି ମାଫିଆ ଓ ପରେ ଶିକ୍ଷା ମାଫିଆ ବନିଥିଲା ଗୋବିନ୍ଦ ସାହୁ। ଏକ ରକର ଜମି ଜବରଦଖଲ କରିଥିଲା ଦିବ୍ୟଙ୍କ ଗୋବିନ୍ଦ। ପୋଦାଭଟାରେ ଦିବ୍ୟଙ୍କ ଆଶୀର୍ବାଦରେ ଗୋବିନ୍ଦର ଜମି କେଳେଙ୍କାରୀର ଆସିଛି ଅଭିଯୋଗ। ଗରିବଙ୍କ ଏକ ଏକର ଜମିରେ ଗୋବିନ୍ଦ କରିଛି ଫାର୍ମ ହାଉସ୍। ନଜର ପକାନ୍ତୁ କଳାହାଣ୍ଡି କୋଦାଭଟାର ଏହିସବୁ ସରକାରୀ ଦସ୍ତାବିଜ ଉପରେ। ଏକ ଏକର ଜମି ଉପରେ କବ୍ଜା କରିଛି ଜମି ମାଫିଆ ଗୋବିନ୍ଦ ସାହୁ। ମହାଲିଙ୍ଗରେ ଖାତା ନମ୍ବର 143 577/398 577/98 ଗୋବିନ୍ଦ ସାହୁ ନାମରେ 1 ଏକର 61 ଡିସିମିଲ ଜମି ରହିଛି। ସେହିଭଳି କୋଦାଭଟାରେ 2 ଏକର ଜମି ଚଞ୍ଚକତା କରି ନିଜ କବ୍ଜାକୁ ନେଇଛି ଗୋବିନ୍ଦ। ଏହି କୋଦାଭଟା ମୌଜାରେ ହିଁ ନିର୍ମାଣ ହୋଇଛି ସନ୍ସାଇନ୍ ପବ୍ଲିକ୍ ସ୍କୁଲ ଓ ଆଞ୍ଚଳିକ ଜୁନିୟର କଲେଜ। ଅନେକ ଜମିକୁ ନିଜ ସମ୍ପର୍କୀୟଙ୍କ ନାଁରେ ବି କରିନେଇଛନ୍ତି ଗୋବିନ୍ଦ। ସରକାରୀ କଳ, ମନ୍ତ୍ରୀ ଓ ନେତାଙ୍କୁ ଧରି ପେଟି ଠିକାଦାରରୁ ଜମି ମାଫିଆ, ଶିକ୍ଷା ଦଲାଲ ଆଉ ହତ୍ୟାକାରୀ। ପ୍ଲସ୍ ଟୁ ହଷ୍ଟେଲ ଯେତେବେଳେ ଖୋଲା ହେଲା ସେଦିନ ଥାନ ମୁଇଁ ଥିଲି, ମୁଇଁ ବୁଝିଲି କି ନାଇଁ। ଇ ଲୋକଟା ମୋର ପ୍ରତି ବହୁତ ଅନ୍ୟାୟ ଫୋନ କରିଛି ଆଜ୍ଞା। ଗୋବିନ୍ଦ ସାହୁ ମୋର ପ୍ରତି ବହୁତ ଅନ୍ୟାୟ କରିଛି। ମୋର ଜମି ମଧ୍ୟ ସେ ବିନା ମୂଲ୍ୟରେ ସବୁ ନେଇଯାଇଛି। ମୋ କୁଟୁମ୍ବ ମଧ୍ୟ ସେ ମାରବା ଉପରେ ସେ ବସିଥିଲା ଆଜ୍ଞା। ଥାନା ତାର, ବ୍ଲକ ତାର, ସବୁ ତ ଆଜ୍ଞା ତାର ତାଗରେ ସମସ୍ତେ ଭୟ, ସମସ୍ତଙ୍କର ଗୋଟେ ଭୟ ଅଛେ ଆଜ୍ଞା। ଆମର ଆମରଟା ଯେନ୍ଟା ହେଇଛେ, ଆମର ଜାଗା ଯେନ୍ କ୍ୟାପ୍ଚର କରିଛେ, ଯେନ୍ଟା ପ୍ଲସ୍ ଥ୍ରୀ ହଷ୍ଟେଲ ଯେନ୍ଟା ହେଇଛେ, ଆମର ପଜାଡ଼ି ଯେନ୍ ବିଲ୍ଡିଂ ଅଛେ ସେ ବିଲ୍ଡିଂ ହେଉଛେ ପ୍ଲସ୍ ଥ୍ରୀ ହଷ୍ଟେଲ। ତାର ଜାଗା ହେଉଛେ ନେକା ଆମର 1 ଏକର 52 ଡିସମିଲ। 1 ଏକର 52 ଡିସମିଲ ଭିତରେ ନେକା ସେ 1 ଏକର 52 ଡିସମିଲ ଭିତରୁ 120 ସେ ରେଜିଷ୍ଟ୍ରି କରିଛେ। ତାର ବାଦରେ 152 କେ ନେକା ଟୋଟାଲ ସବକେ ସେ କ୍ୟାପ୍ଚର କରିକରି ରଖିଦେଇଛେ। ସେ ଭିତରେ 60 ଡିସମିଲ ଗୋଟେ ବି ନେକା କେନ୍ତା କେନ୍ତା କରି ସେ ନେଇଯାଇଛେ। ଏବେ ବଡ଼ ପ୍ରଶ୍ନ, କଲେଜର ପୂର୍ବତନ କର୍ମଚାରୀ ଆଣିଥିବା ଅଭିଯୋଗର ହେବ କି ତଦନ୍ତ? ଯଦି ରାତିରେ ଯାଉଥିଲେ ତାହେଲେ କାହିଁକି ଯାଉଥିଲେ କ୍ୟାପ୍ଟେନ? ସେପଟେ ଜମି କେଳେଙ୍କାରୀର ତଦନ୍ତ କରିବ କି ପ୍ରଶାସନ ନା ମିଳିମିଶି ଚାପିଦେବେ? ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।